ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ତେବେ ଲିପ୍ସା ମିଶ୍ର ଆଉ ଜ୍ୟୋତିଙ୍କର ଆସୁଛି ଗୋଟେ ଜବରଦସ୍ତ ଫିଲ୍ମ, ଯେଉଁଥିରେ କି ଜ୍ୟୋତି ଲିପ୍ସାଙ୍କୁ ପ୍ରପୋଜ୍ କରିବାର ନଜର ଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ ଫିଲ୍ମରେ ନଜର ଆସିବେ ଲିପ୍ସା ମିଶ୍ର ଆଉ ଜ୍ୟୋତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଖୁବ୍ ଶୀଘ୍ର ଗୋଟିଏ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ଲିପ୍ସା ମିଶ୍ର ଆଉ ଜ୍ୟୋତି, ଯେଉଁ ଫିଲ୍ମର କି ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଛି ଆଉ ଏହି ଫିଲ୍ମର ନାଁ ହେଉଛି ତୁ ଭାରି ବ୍ୟୁଟିଫୁଲ। ତେବେ ଏଥିରେ ଲିପ୍ସା ମିଶ୍ର ଆପଣଙ୍କୁ ହିରୋଇନ୍ ଭୂମିକାରେ ନଜର ଆସିବେ, ତାଙ୍କ ସହିତ ନଜର ଆସିବେ ଜ୍ୟୋତି ଏବଂ ଆଉ ଏକ ହିରୋଇନ୍ ଆସୁଛନ୍ତି ଅର୍ଚ୍ଚିତା, ଯିଏକି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏକ ସିରିଏଲ୍ରେ ତିଥି ଭୂମିକାରେ ନଜର ଆସିଥିଲେ। ପ୍ରଥମ ଥର ପାଇଁ ବଡ଼ ପରଦାରେ ନଜର ଆସିବାକୁ ଯାଉଛନ୍ତି ଅର୍ଚ୍ଚିତା ଏବଂ ଲିପ୍ସା ମିଶ୍ର ଏଥିରେ ଏକ ଭିନ୍ନ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମଟିକୁ ଦେଖିବା ପାଇଁ ଆପଣ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।